ଏମାନେ ହେଉଛନ୍ତି କ୍ରିମିନାଲ, ଏମାନେ ହେଉଛନ୍ତି ଅପରାଧୀ। ସର୍ବପ୍ରଥମେ ଯିଏ ଗୋଟେ ନନ୍ ମର୍ଡରର, ଗୋଟେ ହତ୍ୟାକାରୀକୁ ସୁରକ୍ଷା ଦେଉଛନ୍ତି, ତାଙ୍କ ସହିତ ତାଙ୍କର ପୁରୁଣା ସମ୍ପର୍କ ରହିଛି। ପୁରୁଣା ସମ୍ପର୍କ କାହାର କାହା ସାଙ୍ଗେ ବି କେତେର ବି ରହିପାରେ, କିନ୍ତୁ ହତ୍ୟା କରିଛି ବୋଲି ଜାଣିଲା ପରେ ମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ ବନୁଛି ତାକୁ ପୋଲିସ ଆଗରେ ହାଜର କରାଇବା, ତାକୁ ସରେଣ୍ଡର କରିବା ପାଇଁ କି କହିବା ଯଦି ଜାଣିଛନ୍ତି ତାକୁ ବ୍ୟକ୍ତିଗତ ଭାବରେ। ଦ୍ୱିତୀୟ କଥା ହେଲା, ମନ୍ତ୍ରୀ ଯେଉଁଭଳି ଭାବରେ ପୋଲିସକୁ ବ୍ୟବହାର କରିକି କଥାକୁ ଚାପି ଦେବା ପାଇଁ କି ଅପଚେଷ୍ଟା କରିଛନ୍ତି, ଲାଷ୍ଟ 4 ମାସ 5 ମାସ ହେବ ପୋଲିସ ତଦନ୍ତରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, ପ୍ରଥମ କଥା। ଦ୍ୱିତୀୟ କଥା ଯେ ଓଲଟା ପୋଲିସ ପୀଡ଼ିତର ପରିବାରକୁ ଡାକିକିରି, ପରୀର ବାପା ମାଆଙ୍କୁ ଡାକିକିରି ତାଙ୍କୁ ଧମକ ଚମକ ଦେବା, ତାଙ୍କୁ ତାଙ୍କର ଭାଉଜ ହତ୍ୟା କରିଛନ୍ତି ପରୀକୁ କହିକିରି ବୟାନ ସେଇ ଅନୁସାରେ ଦେବା ପାଇଁକି କହିବା, ବାଧ୍ୟ କରିବା, ତାଙ୍କୁ ପଇସାର ପ୍ରଲୋଭନ ଦେଖେଇବା, ଇଏ ଯେଉଁ ଗୋଟେ ଚାଲିଛି ତଦନ୍ତକୁ ପୁରା ସମ୍ପୂର୍ଣ୍ଣ ଆଉ ଗୋଟେ ଦିଗରେ ନେବାକୁ, ମାନେ ହତ୍ୟାକାରୀକୁ ତ ଧରିଲେନି ଗୋଟେ କଥା, ଆଉ ଜଣେ ହତ୍ୟାକାରୀ ବୋଲି ସେଇଟା ବି କହୁଛନ୍ତି। ଆଉ ୟା ପୂର୍ବର ଟିକେ ପଛକୁ ମୁଁ ଯିବାକୁ ଚାହୁଁଛି, ଛବି ନାମକ ଜଣେ ବ୍ୟକ୍ତିଙ୍କର ମୃତଦେହ ସେଇ ଅରୁଣ ସାହୁ ମନ୍ତ୍ରୀଙ୍କର ନିବାସରେ, ସରକାରୀ ନିବାସ ଭୁବନେଶ୍ୱର ସ୍ଥିତ ସରକାରୀ ନିବାସରେ ମିଳିଥିଲା। ସେ ଘଟଣାର କୌଣସି ତଦନ୍ତ ହେଲା ନାହିଁ, ତାକୁ ବି କୁହାଯାଉଛି ଯେ ଆଜି ଆଉ ଜଣେ ବିଧାୟକ ବି କହୁଥିଲେ ଯେ ତାକୁ ବି ଚାପି ଦେଲେ। ଇଏ ଚାପି ଦେଲେ କ'ଣ ମୁଁ ଜାଣିନି, ଆଉ ଇଏ ଚାପି ଦେବାଟା ଡବଲ ଷ୍ଟାଣ୍ଡାର୍ଡସରେ ଆସେନି, ଚାପି ଦେବାଟା କ୍ରିମିନାଲ ଆକ୍ସନରେ ଆସେ। ତ ଇଏ ଯେତିକି ବାବୁଲି ନାୟକ ଅପରାଧୀ ସେଇ ସମାନ ପରିମାଣରେ ଅରୁଣ ସାହୁ ମଧ୍ୟ ଅପରାଧୀ। ଆଉ ଯେହେତୁ ପରୀର ବାପା ମା ଅରୁଣ ସାହୁଙ୍କ ନାଁ ନେଇକି କହିଛନ୍ତି, ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ନବୀନ ବାବୁ, ନହେଲେ ନବୀନ ବାବୁଙ୍କର ଚରିତ୍ର ଉପରେ ବିରାଟ ପ୍ରଶ୍ନବାଚୀ ଆଜି ସୃଷ୍ଟି ହେଉଛି। ମୁଁ ତ ଭାବୁଛି ଆମେ ଅରୁଣ ସାହୁଙ୍କୁ ଚର୍ଚ୍ଚା ନ କରିକି, କାରଣ ଅରୁଣ ସାହୁଙ୍କ ଟ୍ରାକ୍ ରେକର୍ଡ ଯାହା କହୁଛି, ଅର୍ଥତତ୍ତ୍ୱ କେସ୍ରେ ସେ ଛନ୍ଦି ହେଇକି ପଡ଼ିଥିଲେ, ତାପରେ ଯେଉଁ ପଣ୍ଡା କନଷ୍ଟ୍ରକ୍ସନର ବ୍ରିଜ୍ ଭୁଷୁଡ଼ି ପଡ଼ିଥିଲା ସେଥିରେ ତାଙ୍କର ସମ୍ପୃକ୍ତି ରହିଛି, ତାଙ୍କର ସମ୍ପର୍କୀୟ ସେଥିରେ ଅଛନ୍ତି, ଛବିର ମୃତ୍ୟୁ, ଆଉ ଜଣେ ବି ସରପଞ୍ଚ ନୟାଗଡ଼ର ତାଙ୍କର ବି ସେଭଳି ଭାବରେ ସନ୍ଦେହଜନକ ମୃତ୍ୟୁ ହୋଇଥିଲା, ଲୋକମାନେ ଅନ୍ୟ କଥା ବି କହୁଛନ୍ତି ମନ୍ତ୍ରୀଙ୍କୁ ନେଇକିରି। ତ ଇଏ ସବୁ କଥା ଥାଇକିରି ଅରୁଣ ସାହୁଙ୍କଠୁ ଆମେ ନୈତିକତା ଆଶା କରୁନୁ, କିନ୍ତୁ ମୁଖ୍ୟମନ୍ତ୍ରୀ ତ ସବୁବେଳେ ସ୍ୱଚ୍ଛତାର ଢାଲ ପିନ୍ଧିକିରି ଦେଖେଇ ହୁଅନ୍ତି ଯେ ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ, ଜଣେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ 21 ବର୍ଷ ଶାସନ କଲେଣି ଏତେ ଭଲ ଯେ ଓଡ଼ିଶାବାସୀ ତାଙ୍କ ଛଡ଼ା କାହାକୁ ଭୋଟ୍ ହି ଦିଅନ୍ତି ନାହିଁ। ତ ପ୍ରମାଣ କରନ୍ତୁ, ପ୍ରମାଣ କରନ୍ତୁ ଏ କେସ୍ରେ ଯେଉଁ ପରିବହନର ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ଦୁଃଖଦ ଘଟଣା, ଗୋଟେ 5 ବର୍ଷର ପିଲାର କିଡ଼ନୀ ଖୋଲି ନେବା, ତା ଆଖି ତାଡ଼ି ନେବା, ତାର ତାକୁ କ'ଣ ଅବସ୍ଥାରେ କଲେ, ତାକୁ କେମିକାଲ ପକାଇକି ଯେଉଁଭଳି ଭାବରେ ତାର ଶରୀରକୁ ଗଳେଇ ଦେଲେ, ଖେଳୁଥିବା ପିଲାକୁ ଉଠେଇ ନେଇକିରି ଏ ଯେଉଁ କାମ କରୁଛନ୍ତି, ନିଶ୍ଚିତ ଭାବରେ ୟା ପଛରେ ଯେଉଁ ବିରାଟ ରାକେଟ୍, ସିଏ ମନ୍ତ୍ରୀଙ୍କର ପ୍ରୋତ୍ସାହନରେ ମନ୍ତ୍ରୀ।